ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାପା ହେବ ତ ଏମିତି, ଆଜି ହେଉଛି ବିଶ୍ୱ ପିତୃଦିବସ। ଏହି ଅବସରରେ ପିଲାମାନେ ନିଜ ବାପାଙ୍କୁ ଖୁସି କରିବାକୁ ନାନା ପ୍ରକାରର ଉଦ୍ୟମ କରୁଛନ୍ତି, ହେଲେ ସବୁ ପରେ ବି ବାପାଙ୍କ ଋଣ ଶୁଝିବା ଅସମ୍ଭବ। କାହିଁକି ନା କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଏକ ଭାଇରାଲ ଭିଡ଼ିଓ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ବାପା ଝିଅକୁ ପ୍ରବଳ ବର୍ଷାରେ ଛତା ଦେଖାଇ ରାସ୍ତା କଡ଼ରେ ଠିଆ ହୋଇଛନ୍ତି, ଯାହାଫଳରେ ଝିଅ ବିନା ଦ୍ୱିଧାରେ ଅନଲାଇନ୍ କ୍ଲାସ୍ କରୁଛି। ତେବେ ଆଜି ହେଉଛି ବିଶ୍ୱ ପିତୃଦିବସ, ଆଜି ହିଁ ବାପାଙ୍କର କଥା ମନେ ପଡ଼େ ସମସ୍ତଙ୍କର। ବାପା କେତେ ଉପଯୋଗୀ, କେତେ ଦରକାର ଜଣଙ୍କ ଜୀବନରେ, ଗୋଟେ ପିଲାର ଜୀବନରେ, କିନ୍ତୁ ସେ ଏହାର ପ୍ରମାଣ କରି ଦେଖାଇ ଦେଇଛନ୍ତି ଜଣେ କର୍ଣ୍ଣାଟକର ବାପା। ଏହି ଫଟୋଟି କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲାର ସୁଲିଆ ତାଲୁକର ଏକ ସୁଦୂର ଗାଁର ଚିତ୍ର। ସେଠାରେ ଘରକୁ ଭଲ ଭାବେ ଇଣ୍ଟରନେଟ୍ ପହଞ୍ଚି ପାରୁନଥିବାରୁ ବାପା ରାସ୍ତା କଡ଼ରେ ଆସି ଛତା ଧରି ଠିଆ ହୋଇଛନ୍ତି ଏବଂ ଝିଅ ଅନଲାଇନ୍ କ୍ଲାସ୍ କରୁଛି। ନିଶ୍ଚିତ ଭାବରେ ଏ ଫଟୋକୁ ସାମ୍ବାଦିକ ଯିଏ ରହିଛନ୍ତି ମହେଶ ନିଜ କ୍ୟାମେରାରେ ହିଁ ସୁଟ୍ କରିଥିଲେ। ମହେଶ କହିଛନ୍ତି ପ୍ରତିଦିନ ସନ୍ଧ୍ୟା 4ଟାରେ ଝିଅ ସେହି ସ୍ଥାନକୁ କ୍ଲାସ୍ କରିବା ପାଇଁ ଆସେ, ଗାଁ ଅଞ୍ଚଳ ହୋଇଥିବାରୁ ଇଣ୍ଟରନେଟ୍ ସମସ୍ୟା ଦେଖାଦେଇଥାଏ। ସେ ଆହୁରି ମଧ୍ୟ କହିଛନ୍ତି ସେ ଖାଲି ସେହି ଗ୍ରାମ ନୁହେଁ, ବରଂ ଆଖପାଖ ଯେତେ ବି ଗାଁ ରହିଛି ସମସ୍ତଙ୍କର ସମାନ ଅସୁବିଧା। ପିଲାମାନେ ଅନଲାଇନ୍ରେ କ୍ଲାସ୍ କରିବାକୁ ଅନେକ ପ୍ରକାରର ହଇରାଣ ହୁଅନ୍ତି, ଏମିତିକି ଗାଁରେ ଭଲ ଭାବରେ ବିଜୁଳି ରହୁନଥିବାରୁ ମୋବାଇଲ୍ ଚାର୍ଜ ରୁହେ ନାହିଁ, ତେଣୁ ପିଲାମାନେ ନାନା ଅସୁବିଧାର ସାମ୍ନା କରନ୍ତି। ଯାହା ବି ହେଉନା କାହିଁକି ବାପାଙ୍କ ସ୍ଥାନ ସବୁଠୁ ଅଲଗା। ମନେ ପଡ଼ନ୍ତି ଆଜି ବାପା, ନିଶ୍ଚିତ ଭାବରେ ଆମେ କହିପାରିବା ଆଜି ହେଉଛି ବିଶ୍ୱ ପିତୃଦିବସ। ତାହାରି ଉଦାହରଣ ଦିଆହେଇଛି, ଦେଖନ୍ତୁ ବର୍ତ୍ତମାନ ଜଣେ ବାପା ତାର ପିଲାର କେମିତିଆ କର୍ତ୍ତବ୍ୟ କରୁଛି। ନିଶ୍ଚିତ ଭାବରେ ବହୁତ ଭଲ କଥା, ବହୁତ କର୍ତ୍ତବ୍ୟ କଥା ଏଠି ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ମନକୁ ଛୁଇଁଥିବ, ଯଦି ନିଶ୍ଚିତ ଭାବରେ ଛୁଇଁଥିବ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।